ପଖାଳ ଭାତ ଖାଉଛି ପଖାଳ ଓହୋ ସକାଳୁ ସକାଳୁ କିଏ ପଖାଳ ଖାଇବ ଡାକି ଦଉନି ଟିକେ ସମସ୍ତଙ୍କୁ ଆସ ପଖାଳ ଖାଇବ ଯିଏ ଖାଇବ ସକାଳୁ ସକାଳୁ ପଖାଳ ତାର ଆସିବ ପ୍ରବଳ ବଳ ଜମାରୁ କେବେ ସିଏ କାମରେ ହବ ନାହିଁ ପୁଣି ଦୁର୍ବଳ ସକାଳର ଇଏ ପଖାଳ ସକାଳର ଇଏ ପଖାଳ ପାଇଲୁ ତ ଛୋଟିଆ ବେଳର ସାଙ୍ଗ ତା ପାଖରେ ନାଇନା ମାରିବା ପାଇଁ ସାଙ୍ଗ କିନ୍ତୁ ତାର ଭାଇ ଧଳା ରଙ୍ଗ ଦିନ ବେଳେ ଦଣ୍ଡ ଦେଖି ପଳେଇ ଆଇଛି ନାଇଁ ଏବେ ଦଣ୍ଡ ଓହୋ ଭାଇଙ୍କର ରିଟର୍ନ ହଉନି ଫ୍ଲିପକାର୍ଟରୁ ଟେନସନ ନାଇଁ ଭାଇ ଦେଶୀ ଗାଈ ଖାଇଛନ୍ତି କି ନାହିଁ ଏଇ ଅଣ୍ଡା ପୁରା ଟେଷ୍ଟି ବହୁତ ଟେଷ୍ଟି ହୁଏ ବଡି ପାଇଁ ବହୁତ ବହୁତ ଓ ଭାଇ ସନ୍ଧ୍ୟା ହେଇ ଆସ ପାହାଡ଼ ତଳେ ସୂର୍ଯ୍ୟଙ୍କ କିରଣ ଧୀରେ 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 ସୁଟିଂ କରୁ କରୁ ଉଭେଇ ଯିବେ ଆଉ ଏମିତି ଛେଳି ମେଣ୍ଢି ଗାଈ ବଳଦ ଚରୁଥିବ ଓ ଭାଇ ଏଇ ଯେଉଁ ସିନ୍ ଗୁଡ଼ାକ ଘର ଚାଳ ଘର ପକ୍କା ଘର ପାହାଡ଼ ତଳେ ପୁଣି ଥିବ ଭାଇ ଇଏ ହେଉଛି ଆମର ବରହମ ପାଖ ମାନେ ବନ୍ତୁଲ ପାଖ ଖୋଳସାଇ ଭାଇ କେଉଁ ଜାଗାକୁ ବୁଲିବେ କହୁନାହାନ୍ତି ଆମ ପାଖରେ ଖୋଳସାଇ ଉପରେ ଘର ଅଛି ଭାଇ ସେ ପୁରା ନେଚର ଭାଇ ପୁଣି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଯୁଆଡ଼େ ଦେଖିବ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି ଭାଇ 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 ସାହାବ କଳା ପିଚୁରୁ ଭାଇ ପତ୍ର ଖେଳି ଖେଳି ଯାଉଛନ୍ତି ଓ ବାଲିପଟା ପାଇଁ ରାସ୍ତା ବାଲିପଟା ପାଇଁ ରାସ୍ତା ଓ ଭାଇ ପୁରା ଗ୍ରୀନ୍ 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 ଦେଖ କେମିତି ଦେଖାଯାଉଛି ଭାଇ ସାହା ପୁରା ଗ୍ରୀନ୍ ଏବେ ଚାଷ ହେଉଛି ମାନେ ଇଭିନିଂ ଟାଇମ୍ରେ ଇଏ ଚାଷ ଭାଇ ପୁରା ଭାଇ ମଜା ଲାଗୁଛି ଆଉ ଏମିତି ରୋଡ଼ ଭାଇ ଆମର ଦୁଇଟା ଭାଇ ଜାଲ ଉପରେ ଦିଆହେଇଛି ମାଛ ମାନେ ଚଢ଼େଇ ନେଇପାରିବେନି ବୋଲି ମାନେ ବଢ଼ିଆ ଗୋଟେ ଆଇଡ଼ିଆ ବି ନାହିଁ ମାଛ ଭାଇ ପୁରା ପ୍ରବଳ ମାଛ ହେଉଥିବ ନିହାତି ଭାବରେ ଭାଇ ଆମ୍ବ ବଗିଚା ଫାର୍ମ ବହୁତ ବଡ଼ ଫାର୍ମ ଭାଇ ବଳଦ ସନ୍ଧ୍ୟା ହେଲା ଘରକୁ ଭାଇ ଧୀରେ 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 ଭାଇ ସାହେବ ପୁରା ସବୁଜ ବନାନୀରେ ଭରପୁର ଓଡ଼ିଶା ଏ ଯେଉଁ ଖଣ୍ଡବର ଜାମୁନାଳି ଆଉ ଏଇଟା ବାଲିପଟା ଛେଣ୍ଡିପଦା ପାଇଁ ରୋଡ଼ ଭିତରେ ଭିତରେ ଏଇ ପୁରା ଗ୍ରୀନ୍ ଆମ୍ବ ଭାଇ ଅଛି ମାହେଶ୍ୱରୀ ନର୍ସରୀଟା ଭାଇ ପୁରା ମାନେ କ'ଣ କହିବି ଭାଇ ୟା ବିଷୟରେ କିଛି କହିନି ଏଇଟା ତରଭୁଜ ନାଇଁ କି ତରଭୁଜ ନିହାତି ଭାବରେ ନା କାକୁଡ଼ି ତରଭୁଜ ସବୁ ଲାଗିଛି ଭାଇ ଆମ୍ବ ବଗିଚା ବହୁତ ବଡ଼ ଭାଇ ପୁରା ପ୍ରଧାନ ନର୍ସରୀ କିସିଣ୍ଡା ଓ ପ୍ରଧାନ ନର୍ସରୀ କିସିଣ୍ଡା ତାପରେ ଜଙ୍ଗଲଟା ସେଡ଼େ ଆଉ ଓ ଭାଇ କଳା ପିଚୁ ରୋଡ଼କୁ ଶାଳ ଗଛ ଭାଇ ହେଇ ତଳେ ଦେଖ କେମିତି ଜାଗାଟା ଦେଖାଯାଉଛି ଚାଷ ହେଉଛି ବାକି ବାଦାମ ଚାଷ ହେଇଛି ନା କ'ଣ ଯେ ଭାଇ ଆଗରେ ଯାଉଛି ଗାଡ଼ି ଏତେ ଦୂରେ ଉଡ଼ୁଛି ଧୂଳି ଭାଇ ଇଚ୍ଛା ହେଉଛି ଦେବା ପାଇଁ ଗାଳି ଆଉ କଳି ମାନେ ଲାଗିବା ପାଇଁ ତାଙ୍କ ସହିତ କଳି କିନ୍ତୁ କ'ଣ କରିବା ଏତେ ସୁନ୍ଦର ପରିବେଶ ଭିତରେ ଗଲା ପରେ ସେ ଧୂଳି ଭାଇ ଆଖି ସାମ୍ନାରେ କିଛି କାମ ନାହିଁ ମୋ ପାଇଁ କହିଲ ଗ୍ରୀନ୍ ଗ୍ରୀନ୍ ସବୁ ଆଉ ଭାଇ ଅକ୍ସିଜେନ୍ ଭାଇ ଅଜବ ଭାଇ ଅଜବ ଏଇଟା ହେଉଛି ବାଲିପଟା ମାନେ ରୋଡ଼ ଯେଉଁଟା ମୁଇଁଟାଇ ଭିତରେ ଦେଇକି ଗଲେ ବାଲିପଟାରେ ବାହାରିବ ଓ ଭାଇ ସନ୍ଧ୍ୟା ସମୟରେ ଏମିତି ଜାଗାରେ ଯିବ ଗୋଟେ ମଜା ହେଲା ପଖାଳ ଭାତ ଖାଉଛି ପଖାଳ ଓ ସକାଳୁ ସକାଳୁ ଟିକେ ପଖାଳ ଖାଇବ ଡାକି ଦଉନି ଟିକେ ସମସ୍ତଙ୍କୁ ଆସ ପଖାଳ ଖାଇବ ଯିଏ ଖାଇବ ସକାଳୁ ସକାଳୁ ପଖାଳ କାନଟା ଟିକେ ବଣ୍ଡା ରହିଲା ଟିକେ ସୁନା କହିଲା ଆଜି ଆଣି ଦେଇଦେତେ 500 ଟଙ୍କା ଖରାଦିନ ଆସିଲା କିନ୍ତୁ ପରିବେଶ ଗ୍ରୀନ୍ ଭାଇ ସେପଟେ ଘଟି ତେନ୍ତୁଳି ଲକ୍ଷ୍ମୀପୁର ରହିଯିବ ଏପଟେ ରହିଯାଉଛି ରାଇନାଳି ହେମାମୁରା ଏମିତି ଗଲେ ବାତ୍ରା ଖୋଳ ଦେଇକି ସେପଟେ ଟାଉଢୁଲ ଦେଇକି ବାହାରିବ ଆମ୍ବନାଳି ଶିଶକଟା ଏଇପଟେ ଗଲେ ଖମାର ଏପଟେ ଏମିତିକି ପାଇକସାହି ଭାଇ ଏତେ ଖରା କାଟୁଛି ଖରାରେ ମାନେ ଖରାରେ ବ୍ଲଗ୍ କରିବା ଭାଇ ଗୋଟେ ମଜା ବି ଗଲା ଭାଇ ସବୁ ସିଜନ୍ରେ ସବୁ ମଜା ନେବା ନିହାତି ଦରକାର ଏବେ ଆମ୍ବ ଟାଇମ୍ ନିହାତି ଭାବରେ ଆମ୍ବର ମଜା ନେବା ତ ଚାଲ